ଆମର ଜଷ୍ଟ ଭିଡିଓ ବନେଇଥିଲୁ ଶାଗ ବିଡା କେତେ ଟଙ୍କା? କେତେ? 10 ଟଙ୍କା କେତେ ବିଡା ଅଛି ସବୁ ଯା? ଦେଇ ଦିଅ ଆମକୁ ହେଲେ ଦିଟା। ଗୋଟେ ବାନ୍ଧି ଦିଅ ତ କୋଉଥିରେ ଗୋଟେ। ଆଜି ଟୋଟାଲ କେତେ ଆଣିଥିଲ? ଆଣିଥିଲୁ 10 ବିଡ଼ା। ଟୋଟାଲ 10 ବିଡା। ହଁ। ଆମକୁ ଦିଟା ଦିଅ। ହଁ ଆଜି ସବୁ ଶାଗ ଏଟା। ଗୋଟେ ଲେଖା ନା ନା ଦିଟା ସବୁ ଯାକ ଦେଇଦିଅ ଆମକୁ। ଏଟା ନିଜର ଗଛ ନା ଲଗେଇଛ ବଗିଚା କରିଛ? ଗୋଟେ ଜାଗାରେ। ଗାଇସ୍ ଟୋଟାଲ 10 ବିଡା ଆଣିଥିଲେ। ନିଜ ଗଛ? କେତେଟା ଗଛ ଲଗେଇଥିଲି? ଗୋଟେ ଗଛ? କାଟିଦେଲୁ ଗାଈ ତ ଆଉ ଥରେ କହୁନୁ। ହଁ ତ ଗାଇସ୍ ପୁରା 210 ଦୁଇଟା ଶାଗ ନଉଛି। ଏଟା ମୋ ତରଫରୁ ଝିଅଙ୍କ ପାଇଁ। ମୋର ଗୋଟେ ବିଡା ଶାଗ ଦରକାର ଥିଲା ଆଉ ଏଟା ମୋ ତରଫରୁ ତାଙ୍କ ପାଇଁ ଦେଇଦେବେ ଝିଅକୁ। ହଁ ତାଙ୍କୁ ମିଠା ଖୁଆଇଦେବେ ଝିଅକୁ। ଆସୁଛି ମାଉସୀ ନମସ୍କାର। ଗାଇସ୍ ଆଜି ମାଉସୀଙ୍କ ପାଇଁ ଝିଅକୁ ମୋ ତରଫରୁ ଦିଅ।